ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ପିଆରା ନାରାୟଣ ରାଉତ ପିଏନ୍ ମ୍ୟୁଜିକ୍ ପ୍ରଡ଼କ୍ସନ୍ ପ୍ରିନ୍ସ ନାକ୍ ପ୍ରେଜେଣ୍ଟସ୍ ଆଉ ଦୋହେଲପଡ଼ା ମା ହରଗୁରି ମ୍ୟୁଜିକ୍ ନିବେଦିତରେ ଇ ଗୀତକେ ଗାଇଛନ୍ ମିଷ୍ଟର ପ୍ରକାଶ ଜାଲ, ସଙ୍ଗୀତ ଦେଇଛନ୍ ହେମନ୍ତ କଠାର, ଗୀତକେ ଲେଖିଛନ୍ କନ୍ଧମାଳ ଜିଲ୍ଲା କର୍ଣ୍ଣିବେଳା ଗାଁର ଯୁବରାଜ ନାକ୍ ଆଉ ତୁଷରାଜ ନାକ୍। ସ୍ପେଶାଲ ଥ୍ୟାଙ୍କ୍ସ ଟୁ କର୍ଣ୍ଣିବେଳାର ମକାରୁ ରଣା, ରାଜେଶ ରଣା, କନ୍ଦୁରୂପ ରଣା, ଅମୃତ ରଣା, ବାସୁଦେବ ରଣା ଆଉ ସୁନାକି ରଣା। ବିଶେଷ ସହଯୋଗ କରିଛନ୍ ବଲାଙ୍ଗୀର ଜିଲ୍ଲା ଗମ୍ଭାରିଗୁଡ଼ା ପଞ୍ଚାୟତ କନରସିଙ୍ଗା ଗାଁର ଲବ ବାଗ, କୁଶ ବାଗ ଆଉ ଗୁଡ଼ବେଲା ପାଖର ତରକମୁଣ୍ଡା ଗାଁର ମତିଲା ରଣା, ହେର୍ନାପାଲି ଗାଁର ସୁରେଶ ବାଗ, କଲାହାଣ୍ଡି ଜିଲ୍ଲା ମଦନପୁର ପାଖର ଗୁଛାପଡ଼ା ଗାଁର ଚନ୍ଦୁଲାଲ ରଣା ଆଉ ବିକାଶ ମାଝୀ ବାଲିଭଟା। ଇ ଗୀତର ପ୍ରଡ୍ୟୁସର ହେଉଛନ୍ ତୁଷରାଜ ନାକ। ଯଦି ଆପଣମାନେ ଆମର ଗୀତକେ ଶୁଣବା ଲାଗି କି ଦେଖବା ଲାଗି ଚାହୁଁଛନ୍ ବେଲେ ଆମର ୟୁଟ୍ୟୁବ ଚ୍ୟାନେଲ ଏଲ୍ ଡି ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଇ ଗୀତଟା ରେକର୍ଡ଼ିଂ ହେଇଛି ଏମ୍ ଏସ୍ ଷ୍ଟୁଡ଼ିଓ ଡୁଙ୍ଗୁରିପାଲି ଆଉ ଗୀତକେ ରେକର୍ଡ଼ିଂ କରିଛନ୍ ଆମର ସମସ୍ତଙ୍କର ପିଆରା ଦାଦା ଶୁଭୁ ଦାଦା। ଯଦି ଆପଣମାନେ ଆମକୁ କଣ୍ଟାକ୍ଟ କରିବା ଲାଗି ଚାହୁଁଛନ୍ ହେଲେ ଆମର କଣ୍ଟାକ୍ଟ ନମ୍ବର ହେଲା 6370 7969 6930। ଧନ୍ୟବାଦ, ନମସ୍କାର।